ଆଜିର ରେସିପି ହେଲା ଆଳୁ ପକୋଡ଼ା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ହେବା ସହିତ ବନେଇବା ବି ବହୁତ ଇଜି। ନମସ୍କାର, ମୁଁ ସଙ୍ଗୀତା welcome କରୁଛି ସତ୍ୟ ସଙ୍ଗୀତା ଓଡ଼ିଆ ବ୍ଲଗକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ପକୋଡ଼ା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 2ଟା ବଡ଼ ସାଇଜ୍ର ଆଳୁ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତାପରେ ନେଇଯାଇଛି ଗୋଟେ ବଡ଼ କପ୍ ବେସନ, ତାପରେ ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ରକୁ ମୁଁ ଏଠି କାଟିକି ଭଲ କରି ନେଇଯାଇଛି। ତାପରେ ମୁଁ ଏଠି ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ତାପରେ ନେଇଯାଇଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ପକୁଡ଼ି ପାଇଁ ରଖିଥିବା ଆଳୁକୁ କାଟି ନେବା। ଆଳୁକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ତାକୁ ମିଡ଼ିୟମ୍ ହିଁ ରଖିବେ, ତାହେଲେ ଭିତରୁ ଆଉ ବାହାରୁ, ଭିତରୁ ପୁରା ଜୁସି ଆଉ ବାହାରୁ ପୁରା କ୍ରିସ୍ପି ହେବ। ତ ସେହିପରି ଭାବେ ମୁଁ ଏଠି ସବୁଯାକ ଆଳୁକୁ କାଟି ନେଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ ଗୋଟେ ବଡ଼ ବାଉଲକୁ ନେଇଯିବା, କାରଣ ସେଥିରେ ଗୋଳାଇବା ପାଇଁ ବଡ଼ ଜାଗାରେ ସୁବିଧା ହେବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ପକାଇଦେବା। ରାଗ ହିସାବରେ ଆପଣ ଲଙ୍କା ପକାନ୍ତୁ, କାରଣ କଞ୍ଚା ଲଙ୍କା କଟା ହେଇକି ପକାଯାଇଛି, ତ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ହିଁ ଲଙ୍କା ପକାନ୍ତୁ, ଲଙ୍କା ଗୁଣ୍ଡ। ଏବେ ତାପରେ ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ର, ଭୁସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ସେଥିରେ ବେସନକୁ ଆମେ ପକାଇ ନେବା, ଅଳ୍ପ ଅଳ୍ପ କରି ପକାଇବା। ଗୋଳେଇ ହେଇସାରିଲା ପରେ ଆଉ ବାକି ଯେତିକି ବେସନ ଅଛି ପକାଇଦେବା। ତ ଏଠି ଭଲ କରି ଗୋଳେଇ ନେବା। ତ ଆହୁରି ଟିକେ ବେସନ ଖାଇବ, ତ ଆଉ ଯେତିକି ବେସନ ବାକି ଥିଲା ତାକୁ ବି ଆମେ ପକାଇ ନେବା। ତାପରେ ଏବେ ତାକୁ ଭଲ କରି ଗୋଳେଇ ନେବା। ଯେତିକି ପାଣି ଥିବ ଆଳୁର ସେ ଟାଣି ନେବ। ତାପରେ ଅଳ୍ପ ଟିକେ ପାଣି ମୋର ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି କେମିତି ଛିଞ୍ଚି ଛିଞ୍ଚି କରି ତାକୁ ପକେଇକି ଗୋଳେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଆମର ମିକ୍ସ। ଏବେ ପକୁଡ଼ିକି ଛାଣିବା ପାଇଁ ମୁଁ ଏଠି କରେଇ ବସେଇକି ତେଲ ନେଇଯାଇଛି। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଗୋଳେଇ ରଖିଥିବା ସେ ଯେଉଁ ପକୁଡ଼ି ଆଣକୁ ଏମିତି ଗୋଟେ ପରେ ଗୋଟେ କରିକି ଛାଡ଼ିଦେବା। ଏବେ ୟାକୁ ପୁରା ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ ମୋର ଗୋଟେ ସାଇଡ଼୍ ହେଇଗଲାଣି, ପୁରା ଉପର ପୁରା ରେଡ୍ ଦେଖାଗଲାଣି। ତାକୁ ଏମିତି ଉଲଟେଇ ଦେବା, ନହେଲେ ତଳ ସାଇଡ଼୍ ପୁରା ଲାଗିଯିବ। ତ ପୁରା ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ତାକୁ ଓଲଟେଇ ଓଲଟେଇ ଛାଙ୍କି ଦେବା। ତାପରେ ଆପଣ ଦେଖିପାରୁଥିବେ ମୋର ପକୁଡ଼ି ପୁରା ଡାର୍କ ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ କଲର୍। ତ ଏବେ ତାକୁ ଷ୍ଟ୍ରେନର୍ ଉପରେ ଏମିତି ଛାଣି ନେବା, କାରଣ ତେଲ ଯେତିକି ଥିବ ଏକ୍ସଟ୍ରା ଅଏଲ୍ ସେଗୁଡ଼ା ସବୁ ବାହାରିଯିବ। ତାପରେ ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ଆମର ବାକି ଯେତିକି ସବୁ ଆଣ ଥିଲା ତାକୁ ଏମିତି ଛାଙ୍କି ନେବା ସବୁ ଯାକ। ତ ଛାଙ୍କି ହେଇଗଲା ପରେ ତାକୁ ସବୁ ଗୁଡ଼ାକ ମୁଁ ବାହାର କରିନେଲି। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି ପୁରା। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଆଳୁ ପକୋଡ଼ା। ବର୍ଷା ଦିନ ହଉ କି ସନ୍ଧ୍ୟାବେଳେ ହଉ, ନିଜ ହାତରେ ବନେଇକି ଖାଇବାର ମଜା ପୁରା ଅଲଗା ପ୍ରକାର ହିଁ ଥାଏ। ତ ଏବେ ମୁଁ ସବୁଯାକ ପକୋଡ଼ାକୁ ଏମିତି କାଢ଼ି ନେଇଛି ପ୍ଲେଟ୍ ଦେହକୁ। ଏବେ ଗାର୍ନିସିଂ କରିବା ପାଇଁ ତା ଉପରେ କିଛି ଧନିଆ ପତ୍ରକୁ କାଟିକି ମୁଁ ଏମିତି ପକାଇଦେବି। ଦେଖନ୍ତୁ କେତେ ବଢ଼ିଆ ସେ ଭିତରୁ ଜୁସି ଆଉ ବାହାରୁ କ୍ରିସ୍ପି ଦେଖାଯାଉଛି। ତ ଟମାଟୋ ସସ୍ ସାଙ୍ଗରେ ଏନ୍ଜୟ କରନ୍ତୁ ଗରମ ଗରମ ଆଳୁ ପକୋଡ଼ା। ଆପଣ ନିଜେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାନ୍ତୁ କିପରି ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ ବି କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ତ ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।